शिवाय। ओम नमः शिवाय। नमः शिवाय। ये केवटा क्षमा, ये केवटा क्षमा, नमः शिवाय। ओम नमः शिवाय। ये केवटा क्षमा, भवतभिक्षान्देहि भवतभिक्षान्देहि भवतभिक्षान्देहि। नमो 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 शिव शंकर, शिव शंकर। बम बम हर हर। नमो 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 शिव शंकर। नमो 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 शिव शंकर। ओम नमः शिवाय। ओम नमः शिवाय। ओम नमः शिवाय। महेश्वरा। नमो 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 शिव शंकर। नमो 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 शिव शंकर। ओम नमः शिवाय। ओम नमः शिवाय। ओम नमः शिवाय।
ଶଙ୍କର ନମ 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 ଡମରୁଧର भिक्षां देहि भिक्षां देहि भिक्षां देहि किए अछ मा पूर्ण कुटीर मते भिक्षा गुले मिलिब कि मा कि आश्चर्य हिंस्र जंतु पुण्य ए निबिड़ अरण्य गोटे मनुष्य आसीसी केउठू क्षमा दया कर मते निराश करो नहीं मते 3 दिन हेला रही उपवास क्षुधारे अंतर मोहर हेउछि विदीर्ण देई किछि भिक्षा ए ब्राह्मणर प्राण रक्षा कर माँ किए तुम्हें अतिथि आउ अल्प समय अपेक्षा कर स्वामी देवर जाइछंती अरण्य को शिकार उद्देश्य आसिले भिक्षा देई करिबे अतिथि सत्काल ये तुम्हें देवी ए निबिड़ जंगल रे एकाकिनी काहे की किंपा तुम्हें रही अछ ए जंगल मध्यरे देवी की मानवी न पारिली जानी देई तब परिचय संशय मोर मनुकर दूर सुन तो ही बीजा पारा अयोध्या नगरी मघरा सुन तो ही बीजा पारा अयोध्या नगरी राम मो जाना मिथिल्या मो जन्म स्थान राम घरणी मो जाना मिथिल्या मो जन्म स्थान जनक ऋषि मो पिता जंगल रे दशा कहीं भोगुछ माँ पितृ सत्य पाली राम भाई भार जगु घिनीण पितृ सत्य पाली राम भाई भार जगु घिनीण
କ'ଣ ଏତେ ନିଷ୍ଠୁର? ସାମାନ୍ୟ କଥାରେ ନକରି ସୂଚନା ଏପରି ପୁତ୍ରବଧୂଙ୍କୁ ପଠାଇଛନ୍ତି ବନବାସ। କିନ୍ତୁ ତୁମ ପରି ବଡ଼ ଧାର୍ମିକ ଲୋକ ଅଟନ୍ତି ମା। ଆମ ପରି ସାଧୁମାନଙ୍କୁ ଦେଖିଲେ ବହୁତ ଅତିଥି ସତ୍କାର କରନ୍ତି ମା। ହେଲେ ତୁମର ସ୍ୱାମୀ ଦେବର କେଉଁଠାରେ ଅଛନ୍ତି ମା? ମୃଗୟାନୀ ମତେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟାନୀ ମତେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ଆସିବେ ଅଳପ କ୍ଷଣେ ଆସିବେ ଅଳପ କ୍ଷଣେ କରିବେ ଆଦର ହେ ଅତିଥି ସତ୍କାର। ହେ ତପିଶ୍ରେଷ୍ଠ, ଶୁଣିଲ ତ ସମସ୍ତ ବିଷୟ। ତେଣୁ ଦେଇ ପରିଚୟ ସଂଶୟ ମୋ ଦୂର କର ମନୁ। ବିଶ୍ରବା ଋଷିଙ୍କର ପୁତ୍ର ମୁହିଁ, ଔରସ୍ୟ ବଂଶରେ ଜନ୍ମ ମୁହିଁ। ଅଟଇ ମୁଁ ବ୍ରାହ୍ମଣ, ବାସସ୍ଥାନ ମୋର ହେଉଛି ଲଙ୍କା କଟକରେ। ବହୁ ଆଶା ନେଇ ଆସିଛି ମା। ଭିକ୍ଷା ଗଲେ ପ୍ରଦାନ କରନ୍ତୁ, ସୁଖେ ଯିବି ମୁହିଁ ଫେରି। ଦ୍ୱାର ମୁଖକୁ ଆସି ଭିକ୍ଷା ନିଅନ୍ତୁ ବ୍ରାହ୍ମଣ। ଅନ୍ଧ ହି ଦୁନିଆ ଅଢ଼େଇ ଦିନିଆ କିମ୍ବା କରୁନି ମନ କର୍ମ କିମ୍ବା କରୁନି ମନ କର୍ମ
राजा हरिचंद्र दिल में धर्मचारी करुथी राजुती दुख आसिला देख धर्म होइला शून्य दुख आसिला देख धर्म होइला शून्य जगत आळ छचाण कृपा करू रे मत कर्म अध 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 हे दुनिया पड़े दुनिया कृपा करू रे मत कर्म कृपा करू रे मत कर्म ଦେବୀ ମାଇ କାକିନି ହଁ ବ୍ରାହ୍ମଣ ମୁଁ ଯୋଗୀ ହେଲେ ବି ବ୍ରାହ୍ମଣ ପୁରୁଷ କୁଟୀର ଦ୍ୱାରକୁ ଉଠିବାଟା ମୋ ପକ୍ଷରେ ଉଚିତ ହେବନି ମା ହେ ତପିବର ଶ୍ରୀରାମଙ୍କ ରାଣ ଦେଇ କିପରି ଲଙ୍ଘିବି ଭିକ୍ଷା ଦେବା ପାଇଁ ତେଣୁ ହେ ତପିବର ଦ୍ୱାର ମୁଖକୁ ଆସି ଭିକ୍ଷା କରନ୍ତୁ ଗ୍ରହଣ ଭଲ କଥା ଫେରି ଯାଉଛି ଦ୍ୱାରେ ଦ୍ୱାରେ ବୁଲି କହିବି ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ଜଣେ କ୍ଷୁଧାର୍ଥୀ ବ୍ରାହ୍ମଣକୁ ନିରାଶରେ ଫେରାଇ ଦେଲେ ହେ ଭଗବାନ କି ଉପାୟ କରିବି ଲକ୍ଷ୍ମଣଙ୍କ ତିନିଗାର ବାହାରକୁ ଗଲେ ହେବି ମୁଇଁ ପ୍ରଭୁପାଦ ଦହି ଯଦି ଭିକ୍ଷା ନ ଦେଇବି କିଦ୍ୱାରେ ବ୍ରାହ୍ମଣଙ୍କ ପ୍ରାଣ ଯିବ ଚାଲି ବ୍ରହ୍ମ ହତ୍ୟା ଦୋଷ ହେବି ଭାଗିଦାର ଏ ଅଭାଗିନୀ ଭାଗ୍ୟ ପଛେ ଯାହା ଘଟୁ ଭିକ୍ଷା ଦେଇ ବ୍ରାହ୍ମଣଙ୍କ ରଖିବି ମୁଁ ପ୍ରାଣ ସାକ୍ଷୀ ଥାଉ ଦଶଦି ଗୋପାଳ ସାକ୍ଷୀ ଥାଉ ସୂର୍ଯ୍ୟ କୁଜର ବରୁଣ ତିନିଗାର ଡେଇଁ ମୁଇଁ ଦେଉଛି ଭିକ୍ଷା ଦୋଷ ମୋର ନ ଧରିବ କିଛି ହେ ତପିବର ଦ୍ୱାର ମୁଖକୁ ଆସି ଭିକ୍ଷା କରନ୍ତୁ ଗ୍ରହଣ ଗଲେ ଭିକ୍ଷା ଦିଅ କ୍ରୋଧାରେ ଅନ୍ତର ମୋର ହେଉଛି ବିଦୀର୍ଣ୍ଣ
ଦଶାନନ ତୁମେ କ'ଣ କରୁଛ ବ୍ରାହ୍ମଣ? ତୁମ କଥା କିଛି ବୁଝିପାରୁନି। ପ୍ରକୃତରେ ତୁମେ କିଏ ଯୋଗୀରାଜ? ଯୋଗୀରାଜ ନୁହେଁ ଜାଣୁ କି ଦଶଶିର ବିଶ୍ୱଭୀର ମହାବଳବାନ ମୁହିଁ ଏ ସାରା ସୃଷ୍ଟି ମଧ୍ୟରେ ବିଶ୍ୱ ସୂର୍ଯ୍ୟ ଜନ୍ମ ବିକଶା ଗର୍ଭରେ କୁମର ଦେବତା ଅଟନ୍ତି ମୋର ଅଗ୍ରଜ। ବ୍ରହ୍ମାଣ୍ଡରେ ପୃଥିବୀରେ ମହାବଳବାନ ମୁହିଁ ଛପନ ଗୁଣ୍ୟା ଯୁଗକୁ ପାଇଛି ମୁଁ ବର। ଅଗ୍ନି ମୋର ଶୃପଣେଖା ତାହାରି ଅପମାନେ ଆସିଥିଲି ମୁହିଁ ଧରି ଯୋଗୀ ବେଶ। ଭାଗ୍ୟ ବଳେ କାର୍ଯ୍ୟ ମୋର ହୋଇଛି ସାଧିତ। ଆସ ଆସ ଦେବୀ ମୋର ରାଜପ୍ରସାଦକୁ। ଛି ଛି ରେ ଦୁଷ୍ଟ ରାକ୍ଷସ, କପଟରେ ଧରି ଯୋଗୀ ବେଶ। ମାୟାବେଳ ସ୍ୱାମୀ ଦେବରଙ୍କୁ ଅରଣ୍ୟ ପଠାଇ ବଳାତ୍କାର ନେବୁ ମତେ ଧରି। କାହିଁ ଅଛ ପ୍ରଭୁ ରାମଚନ୍ଦ୍ର, କାହିଁ ଅଛ ଦେବର ଲକ୍ଷ୍ମଣ? ଏଇ ରାକ୍ଷସ କବରରୁ ରକ୍ଷା କର ମତେ। ଛାଡ଼ି ଦେ ରାକ୍ଷସ, ଛାଡ଼ି ଦେ।